ଗୋଟେ ସାଙ୍ଗ ଦଉଥିଲା ମୋର ଦଉଥିଲୁ ଗୋଟେ ଗାଲି ଆସିକି ତାକୁ ଧକ୍କା କରିଦେଲା ସିମଟାକୁ ଲଟେ ବୋଇଲା ଡାକ୍ତର କାଲ ନେଇଗଲି ତାକୁ ଠିକ କରିଦେଲି ତାଙ୍କ ଗଲେ ପଠେଇଥିଲି ଠିକ କରି ପହଞ୍ଚେଇଦେଲୁ ହଁ ବଡ଼ ହେଇକି ବଡ଼ ହେଇକି ଏଇ ଛୋଟଟା ହେଇଯିବ ନା ମୋ ସାଙ୍ଗ ସାଙ୍ଗ ମରିଯାଇଥିଲା ଧକ୍କା କରିଦେଇଥିଲା ତାପରେ ତାକୁ ଘଣ୍ଟାରେ ବସେଇକି ମେଡ଼ିକାଲ ନେଇଗଲି ତାପରେ ତାକୁ ଡକ୍ଟର ହେଇଗଲି ତାକୁ ଇଣ୍ଟରନେଟ ପଢ଼ି ତାକୁ ବଞ୍ଚେଇଲି ଡକ୍ଟର ହେଇଗଲା ଇଞ୍ଜେକ୍ସନ ତାକୁ ବଞ୍ଚେଇଲି ଆଉ ତାକୁ ତା ଘରେ ଛାଡ଼ିଦେଲି ଏମିତି ନଈ କହିକି ତାପରେ ଡଙ୍ଗା ନେଇକି ନା ଆମେ ମୁଁ ଗୋଟେ ଦର ପଡ଼ି ମୋ ହେଉଛି ଚିତ୍ତର ହେଉଛି ଆଜି ମୋ ସାଙ୍ଗଟା ଗୋଟେ ଭୂତ ତାଙ୍କଲେ ଦେଉଥିଲା ସେ ନ ଖାଇବା ପାଇଁ ବଣ୍ଡ ଅଛି